ସନ୍ଥ ବିନୋବା ଭାବେଙ୍କ 130ତମ ଜନ୍ମଜୟନ୍ତୀ ପାଳିତ। ଯୁବପିଢ଼ି ବିନୋବାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ ସୁସ୍ଥ ସମାଜ ଗଠନ ସମ୍ଭବ। ଭୂଦାନ ଆନ୍ଦୋଳନର ପୁରୋଧା ସନ୍ଥ ବିନୋବା ଭାବେଙ୍କର 130ତମ ଜୟନ୍ତୀ ଉତ୍କଳ ସର୍ବୋଦୟ ମଣ୍ଡଳ ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ ଭଞ୍ଜପୁରସ୍ଥିତ ସର୍ବୋଦୟ ଆଶ୍ରମଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଗାନ୍ଧୀବାଦୀ ଶରତଚନ୍ଦ୍ର ନାୟକ, ବିରଜା ଦେବୀ, ସଦୀପକ କୁମାର ନାୟକ, ଦିଲୀପ କୁମାର ପାତ୍ର, ଆଇନଜୀବୀ ପ୍ରଦୀପ କୁମାର ପଲେଇ, ସସ୍ମିତା ପ୍ରିୟଦର୍ଶିନୀ ମହାନ୍ତି, ସୌର୍ଯ୍ୟ ସମଦର୍ଶୀ ମହାନ୍ତି, ଦେବରଞ୍ଜନ ପରିଡ଼ା, ଇଚ୍ଛାମତୀ ପାତ୍ର, ଅଙ୍କିତା ଦାସ, ରାକ୍ଷୀପ୍ରିୟା ମାର୍ଣ୍ଡି, ଦିବ୍ୟାଶ୍ରୀ, ଶୈଳଜା ପଣ୍ଡା, ଦିବ୍ୟାଂଶୀ, ଅବିନାଶ ମହାକୁଡ଼, ବୈଭବ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ସନ୍ଥ ବିନୋବା ଗାନ୍ଧୀଙ୍କର ବାସ୍ତବ ଉତ୍ତରାଧିକାରୀ ଥିଲେ। ଭୂଦାନ ଗ୍ରାମଦାନ ଆନ୍ଦୋଳନ ମାଧ୍ୟମରେ ଗ୍ରାମ ସ୍ୱରାଜ ପ୍ରତିଷ୍ଠା କରିବା, ନିଶାମୁକ୍ତ ସମାଜ ଗଠନ କରିବା ତାଙ୍କ ମୂଳ ଲକ୍ଷ୍ୟ ଥିଲା ବୋଲି ମତ ପ୍ରକାଶ ପାଇଥିଲା। ଆଜିର କଳୁଷିତ ସମୟରେ ଯୁବପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଏକ ସୁସ୍ଥ ସମାଜ ଗଠନ ସମ୍ଭବ ହୋଇପାରିବ ବୋଲି କହିଥିଲେ ଅତିଥିମାନେ। ସନ୍ଥ ବିନୋବାଙ୍କ ଫଟୋଚିତ୍ରରେ ସୂତାମାଳ ଅର୍ପଣ କଲା ପରେ ସର୍ବଧର୍ମ ପ୍ରାର୍ଥନା କରାଯାଇଥିଲା।